खाद्य देउथबा एही व्यक्ति जणक हेउचंती जाजपुर जिला बिंझारपुर ब्लॉक बाछळो गांर प्रकाश सामल। 2 वर्ष पूर्वरु प्रकाश थिले प्रवासी श्रमिक। दीर्घ 22 वर्ष जाए दैनिक मजूरी रे प्रवासरे काम करिबा भितरे कोरोना कालरे से गांव को फेरी आरंभ करथिले छेली ओ कुकुडा पालन। ଛୋଟି ଛେଳିରୁ ନିଜ ଭାଗ୍ୟ ପରୀକ୍ଷା କରିଥିବା ପ୍ରକାଶ ଏବେ ବେଶ ସଫଳ ହୋଇଛନ୍ତି। ଛୋଟ ବଡ଼ ହୋଇ ତାଙ୍କର ଗୁହାଳରେ ଏବେ ଅଛନ୍ତି 100 ଛେଳି। ବଜାର ଚାହିଦା ରହିଥିବାରୁ ବିକ୍ରିର ସମସ୍ୟା ନାହିଁ। ପ୍ରକାଶ କୁହନ୍ତି 2 ବର୍ଷ ଛେଳିମାନଙ୍କ ଯତ୍ନ ଓ ଦାୟିତ୍ୱ ନେବା ପରେ ଏବେ ମାସକୁ 30,000-40,000 ଟଙ୍କା ରୋଜଗାର ହେଉଛି। କୁକୁଡ଼ାରୁ ହୋଇଯାଉଛି 10,000-12,000 ଟଙ୍କା। 5 ପ୍ରଜାତିର ଛେଳି ଓ କୁକୁଡ଼ାଙ୍କ ଦାୟିତ୍ୱ ନେବାକୁ ଅନ୍ୟ 3-4 ଜଣ ଲୋକଙ୍କୁ ନିଯୁକ୍ତି ମଧ୍ୟ କରିପାରିଛି। ମୁଁ ପୂର୍ବରୁ ବାହାରେ ରହିକି କାମ କରେ, ସେଠି ଯେଉଁ କରୋନାରେ ପଳେଇ ଆସିଲି, ପଳେଇ ଆସିଲା ପରେ ଆସିକି ଏଇଟା ଛେଳି ଫାର୍ମ ପ୍ଲସ୍ କୁକୁଡ଼ା ଫାର୍ମ ଆରମ୍ଭ କରିଛି, କରିକି ଚଲେଇଛି ଧନ୍ଦାଟା। ଆଉ କିଛି ଲୋକ ରଖିଛି 3-4 ଜଣ କାମ କରିବାକୁ, ଆଉ ଏଇ ଫାର୍ମଟାକୁ ବି ମୁଁ ଆଗକୁ ଆହୁରି ବଢ଼େଇବାକୁ ଚାହୁଁଛି, ପ୍ଲସ୍ ଆଉ 5-10 ଜଣ କି 20 ଜଣ ମୋ ସହିତ ମିଶିକି କାମ କରିବାକୁ ମୁଁ ଏଇଟା କରିବାକୁ ଆଗକୁ ଚାହୁଁଛି। ଆଉ ବର୍ତ୍ତମାନ ତ ଛେଳି ଫାର୍ମରେ ସେମିତି 2 ବର୍ଷ ପରେ ଯାହା ଗୋଟେ ଆସେ ଇନକମ୍, ଏବେ 30-40 ହଜାର ଆଭରେଜ୍ ହୋଇଯାଉଛି ମାସକୁ। ଆଉ କୁକୁଡ଼ାରେ ବି ସେଇ 15-20 ହଜାର ମିଳିଯାଉଛି। ଏଥିରେ 4 ପ୍ରକାର ବ୍ରିଡ଼୍ ଅଛନ୍ତି, 5 ପ୍ରକାର ଅଛନ୍ତି, ସିରୋଇ, ତୋତାପାରି, ଆଉ ବିଟଲ, ଏ ଯେଉଁ ଆମର ଦେଶୀ, ଏରକମ ସବୁ ମିଶିକି ଅଛନ୍ତି। ଆଗରୁ ମୁଁ ଯେଉଁ ବାହାରେ ରହୁଥିଲି ତାଦ୍ୱାରା ମୋର ପ୍ରତିପୋଷଣ ହୋଇପାରୁନଥିଲା ପରିବାର, ମୁଁ ଆସିକି ମନୋନୀତ କରିକି ଫାର୍ମଟି ଆରମ୍ଭ କଲି। ଫାର୍ମଟି ଆରମ୍ଭ କଲା ପରେ ଯାହା ହଉ ତା ଦେହରେ 2 ପଇସା ଭଲ ଇନକମ୍ ହେଉଛି, ଭଲରେ ଚଳିଯାଉଛୁ। ମୋ ସହିତ ବି ଆଉ 4-5 ଜଣ ବି ଚଳିଯାଉଛନ୍ତି। ଛେଳି ଓ କୁକୁଡ଼ା ପାଇଁ ତିଆରି ହୋଇଛି ପୃଥକ ଘର। ନିୟୋଜିତ ଶ୍ରମିକମାନେ ଛେଳିଗୁଡ଼ିକୁ ବାହାରକୁ ଚରାଇ ନେବା ସହିତ ଡାଳପତ୍ର ସଂଗ୍ରହ କରି ଆଣିଥାନ୍ତି। ଘାସଗୁଡ଼ିକୁ କାଟିଦେବା ପାଇଁ ବ୍ୟବହାର ହେଉଛି ମାନୁଆଲ ମେସିନ୍। ଛେଳିମାନଙ୍କ ସ୍ୱାସ୍ଥ୍ୟ ପାଇଁ ବେଶ ଧ୍ୟାନ ଦେଇଥାନ୍ତି ପ୍ରକାଶ। ନିଜେ ସେମାନଙ୍କୁ ଇଞ୍ଜେକ୍ସନ ଓ ଭିଟାମିନ୍ ଦେବାର ବିଧି ଜାଣିଗଲେଣି। ନିଜେ ଶ୍ରମିକମାନଙ୍କ ସହ ମିଶି କାମ କରୁଥିବାରୁ କମ୍ ସମୟରେ ପାଇଛନ୍ତି ସଫଳତା। ସ୍ଥାନୀୟ ଜଣେ ବ୍ୟବସାୟୀ ତପନ ବେହେରା କୁହନ୍ତି, ଏଠାରୁ ଛେଳି କୁକୁଡ଼ା ନେଇ ମୁଁ ଆଖପାଖ ସିଂହପୁର, ବାଳମୁକୁଳି, ବାସଳ ଓ ବିଞ୍ଝାରପୁରରେ ବିକ୍ରି କରି ମାସକୁ 8,000-10,000 ଟଙ୍କା ରୋଜଗାର କରିପାରୁଛି। ନିୟୋଜିତ ଶ୍ରମିକ ସନାତନ ଜେନା କୁହନ୍ତି, ଏଠାରେ ହୋଇଥିବା ଫାର୍ମରେ କାମ କରି ଆମର ପରିବାର ପ୍ରତିପୋଷଣ ହେଉଛି। ଏଠୁକୁ କୁକୁଡ଼ା ନେଇକି ପାଖ ମାର୍କେଟରେ ମନେକରେ ମୁଁ ବିକ୍ରି କରୁଛି, ଆଉ ମାର୍କେଟ ତୁଳନାରେ ଏଠୁ ମୁଁ ନେଇକି ବିକ୍ରି କରୁଛି ବହୁତ କମ୍ ରେଟ୍ରେ ବି ମୁଁ ନେଇକି ବିକ୍ରି କରୁଛି। 4-5 ପ୍ରକାର ବ୍ରିଡ୍ ବି ଛେଳି ଅଛନ୍ତି ଏଠି, ଆଉ ଭଲ ଛେଳିଙ୍କର ବି ସ୍ୱାସ୍ଥ୍ୟ ବି ଭଲ ଏଠି ଅଛି, ଭଲ ଇଏ ମାର୍କେଟରେ ଭଲ ବି ସେଲିଂ ଚାଲିଛି, ଆଉ ସୁଲଭ ମୂଲ୍ୟରେ ବି ମୁଁ ଦେଉଛି। ଏଠି ପାଖ ଆମର ଏ ଅଞ୍ଚଳ ହେଉଛି ପାଖ ସିଂହପୁର, ଆମର ବାଳମୁକୁଳି, ବିଞ୍ଝାରପୁର, ଆମର ପାଖ ଛକରେ ଏଇଠି ବାଛଳ ଛକ, ଆଉ ଏଇ ପାଖ ଅଞ୍ଚଳରେ ଯେଉଁ ଦୋକାନ ମଧ୍ୟ ଖୁଚୁରା ଦୋକାନ ଅଛନ୍ତି ସେଠି ବି ମୁଁ ତାଙ୍କୁ ସପ୍ଲାଏ ଦେଉଛି। ମୁଁ ପାଖାପାଖି 8-10 ହଜାର ମୋର ବେନିଫିଟ୍ ହେଉଛି। 2 ବର୍ଷ ହେଲା ଆମର ଏଠି ଆରମ୍ଭ ହେଇଛି, ଆମର 5ଟାରୁ ଆରମ୍ଭ କରାଯାଇଛି, 5ଟା ଛେଳିରୁ, ଆଉ ଏବେ 100ରୁ ଅଧିକ ହେଇଗଲାଣି, ଆଉ ମାଲିକ ବି ବେଶୀ ବଢ଼େଇବା ପାଇଁ ଚାହୁଁଛନ୍ତି। ସବୁକିଛି ଭଲ ଅଛି, ଆମେ 4-5 ଜଣ ଏଠି କାମ କରୁଛୁ, କୁକୁଡ଼ା ବି ଅଛି, ଆଉ ଆମର ସବୁ ଭଲ ଏଠି। ମାସକୁ 8-10 ହଜାର ଟଙ୍କା ଦରମା ମିଳୁଛି, ଆମ ପରିବାର ବି ଭଲରେ ରହୁଛନ୍ତି। ପ୍ରକାଶଙ୍କ ପରି ପ୍ରବାସରେ ଶ୍ରମିକ ଥିବା ଅନେକ ବ୍ୟକ୍ତି ଏବେ ଘର ପାଖରେ ଛୋଟ ଛୋଟ ବ୍ୟବସାୟ ଓ ଚାଷ କରି ପାଲଟିଛନ୍ତି ପ୍ରେରଣା। ବିଞ୍ଝାରପୁରରୁ ଗୁଲସନ ନବାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।